ମାମୁନି ଏଇଟା ଯୋଉ ତରୁଣର ଏଇଠି ଦିଟା ଥୋଇଛି ଏଇଟା କଣ ତାର ଏଠି ନଟ ବୋଲ ଟାଇଟ୍ ଅଛି ଏ ତାର ଏଇଠି ଦିଟା ଯୋଉ ଡିମ୍ପଲ ହରିକେ ଯୋଉ ଗାଲରେ ଯୋଉ ଡିମ୍ପଲ ଆସେନି ହଁ ତରୁଣର ଅଣ୍ଟାରେ ଆସେ ସେଥିପାଇଁ ମୁଁ ତାକୁ ଫିଲଅପ ଦେଖିବେ ରୁହନ୍ତୁ ମୁଁ ଖୋଲୁଛି ଏଟା ଦେଖନ୍ତୁ ଏଇଟା ହଉଛି ତରୁଣର ଡିମ୍ପଲ ଏଇଠି ଯେମିତି ଗୋଟେ କୋଣଟେ ଅଛି ଏଇଠି ଗୋଟେ ସେମିତି ଅଛି ତ ମୁଁ ତାକୁ ହଳଦୀ ଦେଇକି ଫିଲଅପ କରିଦେଇଛି ତ କେତେ ସୁନ୍ଦର ଲାଗୁଛି ଦେଖିଲେ ଆଚ୍ଛା ତମକୁ କେମିତି ଫିଲିଂସ୍ ଆସିଲା କି ମତେ କଣ ଫିଲିଂସ୍ ଥଣ୍ଡା ଥଣ୍ଡା ଲାଗୁଛି ତାମାନେ ତମର ସେଇଠି ଲାଗିଲେ ଥଣ୍ଡା ଥଣ୍ଡା ଲାଗୁଛି ସେଇଠି ନୁହଁ ପିଠି ତର ଯୋଉ ମେଡିସିନ ଲଗାଉଛି ମସ୍ତ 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 କାଢି ଦଉଛି କାହିଁକିନା ଆମର ସର୍ଟ ଯିବ କଳା ସେ ଆଜିକାଲି ବହୁତ କଣ୍ଟିନ୍ୟୁଟି ଭୁଲ ଭାଲ କରିଦଉଛି ଡାଇରେକ୍ଟର ଆମର ବହୁତ ଡାଇଭର୍ଟ କରୁଛନ୍ତି ହଁ କୋଉ ହିସାବରେ ଡାଇଭର୍ଟ କଲି ଆଜି ମୋ ସ୍ୱାମୀକୁ ତମେ କଥା ଦେଇଛ ଜଲ୍ଦି ଛାଡିଲେ ମୋ ସ୍ୱାମୀ ମତେ ବାଲିଯାତ୍ରା ନେଇକି ଯିବେ ମୁଁ ତାଙ୍କୁ କହିଲି ଯେ ମୋର ସୁଟିଂ ସରିନି ସେ କହିଲେ ନାଇଁ କୈଳାସ ଭାଇ କହିଛନ୍ତି ମାନେ ତମ ସୁଟିଂ ସରିବନି ତମେ ବସି ସେଠି ଖଟି କର ତମେ ମୋ ଉପରେ ବିଶ୍ୱାସ ନାହିଁ ଆପଣଙ୍କ ଉପରେ ତାଙ୍କର ବିଶ୍ୱାସ ତମେ ଭାଉଜଙ୍କୁ ଫୋନ କରି କହିଦଉନ ଏଇ ବ୍ଲଗ ଯଦି ନିଲୁ ଦେଖୁଥିବେ ମୁଁ କହିବି ଦେଖ ଏଇ ବ୍ଲଗରେ ମୁଁ ଏବେ ବି ସୁଟିଂ ରେ ବସିଛି ଏଇଠି ମୋର ସର୍ଟ ଯିବ ନାଇଁ ନିଲୁ ଭାଇଙ୍କ କଥା କୁହାଉନି ମୁଁ କହୁଛି କୈଳାସ ତାଙ୍କ ମିସେସ୍ ଯୋଉ ଭାଉଜ ତାଙ୍କୁ ଫୋନ କରି କହିଦଉ ବାଜୁ କହିଲେ କଣଟା ହବ ଭାଉଜ କହିଲେ ତମକୁ ପନିଶମେଣ୍ଟ ଦେବେ ରାତିରେ ଖାଇବାକୁ ଦେବେନି ଆଉ ରାତିରେ ସେ ଖାଇବାକୁ ଦବ ନା ଇଏନି କଣ କାମ ୟୁନିଟରେ ଖାଇ ଦେଇ ପଳଉଛ ବାସ୍ କାମ ସଇଲା ଦେଖୁନ ଭାଇ ଏଇଟା ଯୋଉଟା କରୁଛନ୍ତି କଣ ଠିକ କରୁଛନ୍ତି ନା ମତେ କହିଲି ସରିଗଲେ ପଳେଇବୁ ବୋଲି ମୋ ସ୍ୱାମୀ ତାଙ୍କ ଉପରେ ଏତେ ଭରସା କରୁଛନ୍ତି ଦେଖିଲା ବେଳକୁ ସେ ମୋ ସହିତ ଏମିତି ଚିଟ୍ କରୁଛନ୍ତି ଓ ମୁଁ କଣ ଚିଟିଂ ଭାଉଜ ଜାଣିବୁ ଦେଖିବା କଣ କହୁଛି ସେ ଆଜି କଣ କହିବ ତ ଆଉ ଘରକୁ ଗଲେ ଆଉ ମୁଁ ଜାଣିଛି ତାକୁ କେମିତି ପଟେଇବାକୁ ପଡିବ ମୁଁ ତମେ କେମିତି ସୁକୁଟି କି ନେଙ୍ଗଡି କି କଣ ମଲା ଆଜି ପର୍ଯ୍ୟନ୍ତ କୈଳାସ ଦା ତାଙ୍କୁ ତ ଦେଖଉନାହାନ୍ତି ଖାଲି କହୁଛନ୍ତି ଭାଉଜ ଆରେ ଶୁଣ ଭାଉଜ ଦାନ୍ତର ଗଡି କାଳିଛନ୍ତି ଗୋଡଛନ୍ତି ଭାଉଜ ହଉଛି ଦାନ୍ତର ଗଡି ଗୋଡଛନ୍ତି କାଳି କତିରେ ଯାହା ବି ହେଇଥାଉ ଭାଉଜ ତ ଆଉ କଣ ଅସୁବିଧା ଭାଉଜ ଆମେ ଶୁଣିଛୁ ଦେଖଉନ ଭାଉଜ ନାଇଁ ଦେଖେଇବିନି ଆଉ ତମର ବହୁତ ଫ୍ୟାନ ଫଲୋଇଂ ହିଲୋ ଉପା ଯଦି ସିଏ ସେପଟିଆ ପଟିଗଲା ଭାଇ ମୁଁ ପଚାରିବି बोला मुझे डेमो तमरा माने ओ जे रुक्मणी को धरिब माने तो धरले कोन सुविधा अछि कैमरा कैमरा तो धरिले काम सइला कैमरा इट प्लानिंग करी धर पकेबे बस एती तो कथा आ कोनटा करबी नवीन गुड नाइट ना